ନିଜର ଜଣେ ଲୋକଙ୍କୁ ହରାଇ ସାରିଲା ପରେ ତ ଶକ୍ତି ତା ଏମିତି ଭାବେ ଷଡ଼ଯନ୍ତ୍ର କରି ହତ୍ୟା କରିଦେଲେ ଯେ ଶକ୍ତି ତାପରେ ଆପେ ଆପେ ଆସୁଛି, ଏଇଥିପାଇଁ କାଠୁ ଶକ୍ତି ଆବଶ୍ୟକ ପଡ଼େନି, କିନ୍ତୁ ପରିସ୍ଥିତିରେ ପଡ଼ିଲେ ଶକ୍ତି ଆପେ ଆପେ ଆସେ। ଏଇଟା ଗୋଟେ ସଚ୍ଚାଇର ଏନର୍ଜି, ଯେହେତୁ ଆପଣ ସତ୍ପଥରେ ଅଛନ୍ତି, ଇଏ ତାର ଶକ୍ତି ନିଶ୍ଚୟ। ସତ୍ୟ ଘଟଣା କ'ଣ ମୁଁ ଜାଣିଛି ସେ, କିନ୍ତୁ ପୁଲିସ ଯେଉଁ ଭାବରେ ଏଇଟାକୁ ଗୋଟେ ମିଛ କାହାଣୀ ରହୁଛି କି ଏଇଟାକୁ ଗୋଟେ ଆତ୍ମହତ୍ୟାର ରୂପ ଦେଇଦେଲା, ତ କୌଣସି ଇନଭେଷ୍ଟିଗେସନ୍ ନ କରିକି ଯେଉଁଦିନଠୁ ସେ ଆତ୍ମହତ୍ୟାର ଏଇଟା କାହାଣୀକୁ ରଚନା କରିଥିଲେ ସେଇଦିନଠୁ ମୁଁ ଭାବି ନେଇଛି ଯେ ଯେଉଁ ପର୍ଯ୍ୟନ୍ତ ସତ୍ୟ ସାମ୍ନାକୁ ଆସିନି ମୁଁ ସେ ପର୍ଯ୍ୟନ୍ତ ଲଢ଼େଇ କରିବି। ଇଏ ମନୀଷ ଅଗ୍ରୱାଲ ଇଏ କରପ୍ସନ୍ କରୁଥିଲେ, ଧରା ପଡ଼ିଯିବ ବୋଲି ଇଏ ହତ୍ୟା କରିଛନ୍ତି, ଇଏ ସନ୍ଦେହ ଆପଣଙ୍କର? ନିଶ୍ଚୟ ଏ ସନ୍ଦେହ ନାହିଁ, ଇଏ ତ ପୁରା ସତ୍ୟ ଘଟଣା। ଯଦି ସେ କରପ୍ସନ୍ କରିନଥାନ୍ତେ ତ ପୁଲିସ ଠିକ୍ ତାର ତଦନ୍ତ କରିଥାନ୍ତି, ତ ପୁଲିସ ଯଦି ତଦନ୍ତ କରିବାକୁ ଭୟ କରୁଛି ମାତ୍ର ସେଥିପାଇଁ ଜଣାଯାଉଛି ଯେ ପୁଲିସ ସତ୍ୟ ଘଟଣା କ'ଣ ଜାଣିଛି ସେଥିପାଇଁ ସେ ତାର ତଦନ୍ତ କରୁନି। ଏଇ ଘଟଣା ପରେ କେବେ ବି ମାନେ ଯେତେବେଳେ ହେଲା ତାପରେ କେବେ ବି ମନୀଷ ଅଗ୍ରୱାଲ ଆପଣଙ୍କ ସହିତ କଥା ହେଇଛନ୍ତି ନା? ସିଏ ତ କେବେ ସେ ନିଜ ଆଡ଼କୁ କଥା ହେଇନାହାନ୍ତି, କିନ୍ତୁ ମୁଁ ହିଁ ତାଙ୍କୁ ଦେଖା କରିକି ଏ ପ୍ରଶ୍ନ ପଚାରିଥିଲି ଯେ ତାଙ୍କର ହତ୍ୟା କିପରି ହେଲା, କେଉଁ କାରଣ ଯୋଗୁଁ ଏମିତି ଘଟଣା ଘଟିଲା, କିନ୍ତୁ ସେ ସେତେବେଳେ ମୁଁ ତଦନ୍ତ କରିକି କହିବି। ଆପଣଙ୍କୁ ସାମ୍ନା କରିବାର ସାହସ ଜୁଟେଇ ପାରିଲେ ମନୀଷ ଅଗ୍ରୱାଲ? ତ ଯେହେତୁ ସେ ସେଠି ହିଁ ନମ୍ବ ଭାବରେ ସେଠି କଲେକ୍ଟର ହୋଇକି ରହିଥିଲେ, ତ ସାହସ କ'ଣ? ସେମାନଙ୍କ କର୍ତ୍ତବ୍ୟ ଥିଲା, ସେ ବାଧ୍ୟ ଥିଲେ ଆମ ସହିତ ଦେଖା କରିବାକୁ, ଯେହେତୁ ତାଙ୍କ ଅଫିସରେ ତାଙ୍କ ନିଜେ ସେଇ ହତ୍ୟା କରିଛନ୍ତି, କିନ୍ତୁ ଯଦି ସେ ଆମର ସାମ୍ନା ନ କରିବେ ତ ସେତେବେଳେ ହିଁ ସତ୍ୟ ପଦାକୁ ଆସିଯାଇଥାନ୍ତା, ସେଥିପାଇଁ ସେଇ ଭୟରେ ସେ ଆମକୁ ସାକ୍ଷାତ କରିଥିଲେ, ସେ ଆମକୁ ସୁରକ୍ଷା ଦେବେ। ସେଇ ଯେହେତୁ ଇଏ ସରକାରୀ ବାବୁ, ଇଏ IAS ଏମାନଙ୍କ ପାଇଁ ଅଲଗା ନିୟମ, ଅଲଗା ଆଇନ ଏମାନଙ୍କ ପାଇଁ, କିନ୍ତୁ କୋର୍ଟ ଅଫ୍ ଲରେ ସେମାନେ ଧରା ପଡ଼ିବେ ଯିଏ କାଣ୍ଡ ଘଟେଇଛନ୍ତି? ନିଶ୍ଚୟ କୋର୍ଟ ଅଫ୍ ଲରେ ତ ସେମାନେ ଧରା ପଡ଼ିବେ, ସେଥିପାଇଁ ତ ପୁଲିସ ତାର ତଦନ୍ତ କରୁନାହିଁ, ଯେହେତୁ ତଦନ୍ତ କରି ସତ ରିପୋର୍ଟ କୋର୍ଟକୁ ଦେଲେ ସେମାନେ ଦଣ୍ଡ ପାଇବେ, କିନ୍ତୁ ପୁଲିସ ତାଙ୍କ ସୁରକ୍ଷାରେ ଅଛି ସେଥିପାଇଁ ସେ ଏପର୍ଯ୍ୟନ୍ତ ଖୋଲାରେ ରହିଛନ୍ତି। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେଶରୀ।